ମାଙ୍କର କାଲି ମେଲାଣି ସରିଛି। ଆଜି ମାଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ବିଭିନ୍ନ ମଣ୍ଡପରୁ ବାହାରିବ ଏବଂ ଯେମିତି ଆପଣ ଜାଣିଛନ୍ତି ରାଜଧାନୀ ଖାସ୍ କରି ଟ୍ୱିନ୍ ସିଟିର କଥା ଯଦି କହିବା ଏବଂ ଖାସ୍ କରି ଭୁବନେଶ୍ୱରକୁ ଯଦି ଆଲୋଚନାକୁ ନେବା ତାହେଲେ ରାଜଧାନୀ ପୂର୍ବରୁ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଆସିଛି ଯେ କେମିତି ଭାବରେ ସବୁ ମଣ୍ଡପର ଯେଉଁ ମାଆ ମେଲାଣି ନେବେ ତାକୁ ନେଇକି ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ ରହିଛି। ପ୍ରଥମେ ଚିତ୍ର ଦେଖେଇବି ଆପଣଙ୍କୁ, ଶହୀଦନଗରରେ ଆମେ ଅଛୁ, ଯେହେତୁ ଶହୀଦନଗର ହେଉଛି ପ୍ରଥମ ସ୍ଥଳ ଏବଂ ତାପରେ ହେଉଛି ନୟାପଲ୍ଲୀ, ଦୁଇଟି ଜାଗାରେ ହିଁ ବିଭିନ୍ନ ପୂଜା ମଣ୍ଡପର ଯେଉଁ ମୃଣ୍ମୟୀ ମୂର୍ତ୍ତିଙ୍କୁ ଅଣାଯାଏ ଏବଂ ତାପରେ ନମ୍ବରିଂ କରି ହିଁ ଏଇଠୁ ବିଭିନ୍ନ ଜାଗାକୁ ବା ଯେଉଁଠି ଯେଉଁଠି ମାଆଙ୍କର ଯେଉଁ କୃତ୍ରିମ ବିସର୍ଜନ କରାଯିବ ତାକୁ ନେଇକି ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଆଜି ଦେଖୁଛନ୍ତି ଯେଉଁ ତୋରଣ ରହିଥିଲା ତାକୁ ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁ ଖୋଲିବା ମଧ୍ୟ ଆରମ୍ଭ ହୋଇଗଲାଣି। ଆଜି ପାଖାପାଖି କୁହାଯାଉଛି ଅପରାହ୍ନ 3ଟାରୁ ଆରମ୍ଭ ହେବ ଭସାଣି। ଭସାଣି ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ମଧ୍ୟ କମିଶନର ପୁଲିସ ଜାରି କରିଛି। ଯେମିତି ଆପଣଙ୍କୁ କହୁଥିଲି ଯେ ଭସାଣି ସମୟରେ ଯେହେତୁ ଶହୀଦନଗର ରହୁଛି ଏବଂ ସେପଟେ ନୟାପଲ୍ଲୀ ରହୁଛି, ଦୁଇଟାଙ୍କ ରୁଟ୍ ଯଦି ଆମେ ଦେଖିବା ବେଶ ଚଳଚଞ୍ଚଳ ରୁଟ୍ ମଧ୍ୟ ରହିଛି, ଯେହେତୁ ଆଜିଠୁ ବିଭିନ୍ନ ଅଫିସ୍ ମଧ୍ୟ ଖୋଲୁଛି ଏବଂ ବିଭିନ୍ନ ସମୟରେ ଲୋକଙ୍କର ଯାତାୟତ ମଧ୍ୟ ରହିବ। ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଠିକ୍ଠାକ୍ କରିବା ପାଇଁ ଯେଉଁ ଯାନବାହନ ଉପରେ କିଛି କଟକଣା ଲାଗିଛି, ଅର୍ଥାତ୍ ବାଣୀବିହାରରୁ ଯଦି ଦେଖିବେ ରୂପାଲୀ ପର୍ଯ୍ୟନ୍ତ ଯାନବାହନ ଉପରେ ଚଳାଚଳ ଲାଗିବ। ଅପରାହ୍ନ 3ଟାରୁ ଯେହେତୁ ଭସାଣି ଅଛି ତେଣୁ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଭସାଣି ସମୟରେ ବାଣୀବିହାରରୁ ଆଚାର୍ଯ୍ୟ ବିହାରରେ ସମସ୍ତ ରୁଟ୍ରେ ଯେଉଁ ଯାନ ଚଳାଚଳ କରିବ ଏହା ନେଇକି ମଧ୍ୟ ପ୍ରସ୍ତୁତି ହୋଇଛି ଗୋଟେ ପ୍ରକାର। ଏବଂ ସେପଟେ ଯଦି ଯେମିତି କହୁଥିଲି ଆପଣଙ୍କୁ ମନ୍ଦାକିନୀ, ଯେ ନୟାପଲ୍ଲୀରେ ମଧ୍ୟ ଚଞ୍ଚଳତା ବର୍ତ୍ତମାନ ପ୍ରକାଶ କରିଛି। ନୟାପଲ୍ଲୀରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ଏବଂ ସେଠି ମଧ୍ୟ ବିଭିନ୍ନ ପୂଜା ମଣ୍ଡପର ମୃଣ୍ମୟୀ ମୂର୍ତ୍ତି ସେଠିକି ମଧ୍ୟ ଯିବ ଏବଂ କମିଟିର ସଦସ୍ୟମାନେ ମଧ୍ୟ ଆଉ କିଛି ସମୟ ପରେ ସମସ୍ତେ ଉପସ୍ଥିତ ରହିବେ। ଚନ୍ଦ୍ରଶେଖରପୁରରେ ମଧ୍ୟ ଆପଣ ଜାଣିଛନ୍ତି ସେଇଠି ମଧ୍ୟ ପୂଜା ମଣ୍ଡପ ବିଭିନ୍ନ ପୂଜା ମଣ୍ଡପର ଭସାଣି ରହିଛି, ତେଣୁ ଶୋଭାଯାତ୍ରା ସମୟରେ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ରୁଟ୍ରେ ଲୋକମାନେ ଯିବା ଆସିବା କରିବେ। ଯେହେତୁ ଟ୍ରାଫିକ୍ ନିୟନ୍ତ୍ରଣ ରହିବ ତେଣୁ ସେ ସବୁକୁ ମଧ୍ୟ ଗୁରୁତ୍ୱ ଦିଆଯିବ ଏବଂ ଖୋର୍ଦ୍ଧାରୁ ଫାୟାର୍ ଷ୍ଟେସନ୍ ଓଭରବ୍ରିଜ୍ ଦେଇକି ହିଁ ଯାନବାହନ ଗୁଡ଼ା ଯିବ। ଆଉ ଯଦି ଦେଖିବା ନିୟମ ଯଦି ଖିଲାପ କରିବେ କୌଣସି ଲୋକ ତାହେଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦିଆଯିବ ଗଣାଯିବ ବୋଲି କମିଶନର ପୁଲିସ ପୂର୍ବରୁ ମଧ୍ୟ ସୂଚନା ଦେଇଛି। ତେଣୁ ଅପେକ୍ଷା ରହିବ ଅପରାହ୍ନ 2ଟା ବେଳକୁ, କାହିଁକିନା 3ଟାରେ ଯେହେତୁ ଭସାଣି ଆରମ୍ଭ ହେବ ତେଣୁ ତା ପୂର୍ବରୁ ମଧ୍ୟ ଏହା ନେଇ ପ୍ରସ୍ତୁତି କରାଗଲାଣି ଏବଂ ଆଉ କିଛି ସମୟ ପରେ ଆପଣ ପ୍ରତିକ୍ରିୟା ଆମେ ନେବୁ ଯେ କମିଟିର ଯେଉଁମାନେ ସଦସ୍ୟ ରହିଛନ୍ତି କେତେ ମଣ୍ଡପ ଏଥର ଶହୀଦନଗରକୁ ଆସିବ ଏବଂ ତାପରେ ହିଁ ଏଇଠୁ ସବୁ ମୃଣ୍ମୟୀ ମୂର୍ତ୍ତିଙ୍କୁ ନିଆଯିବ, ଯେଉଁ କୃତ୍ରିମ କରାଯିବ ବ୍ୟବସ୍ଥା କରାଯିବ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ମେଲାଣି ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।